ଜୟ ଜଗନ୍ନାଥ, ଓଁ ଶ୍ରୀ ସାଇରାମ। ଆମର ପୂର୍ବର ପ୍ରସଙ୍ଗ ଥିଲା, ଫଡ଼ାର ବେଦନା କାଉ ନ ଜାଣେ, ଠାକୁ ଠାକୁ କରି ଠେଙ୍ଗିରେ ହାଣେ। ନିୟତିର ଗତି ବିଚିତ୍ର। ଜୀବଜନ୍ତୁ ପ୍ରତ୍ୟେକ ଜୀବନରେ ଚାରୋଟି ସୋପାନ ଦେଇ ଗତି କରନ୍ତି: ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧାବସ୍ଥା। ମଣିଷର ବାର୍ଦ୍ଧକ୍ୟକୁ ବୃଦ୍ଧ, ଗୋରୁଗାଈଙ୍କର ବାର୍ଦ୍ଧକ୍ୟକୁ ହଡ଼ା କୁହାଯାଏ। ଏଇ ହଡ଼ା ଯେତେବେଳେ ତା'ର ଯୌବନ ଥାଏ, ମଣିଷ ତାକୁ ଭାର ବହନ କରେ, କୃଷି କ୍ଷେତ୍ରରେ ନିୟୋଜିତ କରି ସୁନାର ଫସଲ ଫଳେଇ ନିଜ ପରିବାରରେ ସମୃଦ୍ଧି ଆଣିଦିଏ। କିନ୍ତୁ ଯେତେବେଳେ ତା'ର ବଳ ଯାଏ, ଆଉ ତା'ର ଯତ୍ନ ନିଏନି, ସେ ନିଃସହାୟ ଅବସ୍ଥାରେ ପଡ଼ି ରହେ। ସେତେବେଳେ କାଉ ତା'ର ମୁନିଆ ଥଣ୍ଟରେ ତା ଠେଙ୍ଗିକି ହାଣିକିରି ରକ୍ତ ବାହାର କରିଦିଏ। ସେତେବେଳେ ତାରକୁ ବହୁତ କଷ୍ଟ ହୁଏ ଏବଂ ତା ଆଖିରୁ ଲୁହ ବାହାରୁଥାଏ। ସେହିପରି ମଣିଷ ତା'ର ବୃଦ୍ଧ ଅବସ୍ଥାରେ ଯେତେବେଳେ ପହଞ୍ଚେ, ତା'ର ବି ଉପଯୁକ୍ତ ଯତ୍ନ ନେବା ଉଚିତ, କାରଣ ସେ ଯୌବନରେ ନିଜ ପରିବାର ପାଇଁ ଅକ୍ଳାନ୍ତ ପରିଶ୍ରମ କରିକିରି ସେମାନଙ୍କୁ ସୁଖରେ ରଖିଥାଏ। ତେଣୁ ପ୍ରତ୍ୟେକ ଜୀବ ଜନ୍ତୁ ମଣିଷ ସମସ୍ତଙ୍କର ଉପକାରକୁ ନ ଭୁଲି ସେମାନଙ୍କୁ ପ୍ରତି ସବୁବେଳେ ସଦୟ ହୃଦୟ ହେବା ଉଚିତ। ଆଜିର ପ୍ରସଙ୍ଗ, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରି ପାରିବ ଆନ? ଶତ ପ୍ରତିଷେଧ ଲଙ୍ଘି ପଶିଥାଏ କର୍ମଫଳ ବଳବାନ। ରହୁଛି, ନମସ୍କାର।